ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାହାକି ଆମ ଦେଶ ନୁହେଁ ବାହାର ଦେଶରେ ମଧ୍ୟ ତାଙ୍କର ସୁନାମ ରହିଛି। କିନ୍ତୁ ସେହି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ ଗଢ଼ା ହେଲା, ଯାହାକି ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ ମଧ୍ୟ କରୁଛି। କିନ୍ତୁ ଦୁଃଖର କଥା ଏତିକି ରହିଯାଇଛି, ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକ ବିରିପୁଟ ଗ୍ରାମର ଜଣେ ରହିଛନ୍ତି ବିଜୁ ବାବୁଙ୍କ ସାରଥୀ, ଯାହାକି ବିଜୁ ବାବୁଙ୍କର ଜଣେ ଅତ୍ୟନ୍ତ ଘନିଷ୍ଠ ଗାଡ଼ି ଚାଳକ ବୃନ୍ଦାବନ ମହାରଣା। ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ସିଧାସଳଖ ତାଙ୍କୁ ଆଲୋଚନା କରିବା। ବୃନ୍ଦାବନ ମଉସା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ କହିବେ, କେମିତି ଆପଣ ଚଲାଉଥିଲେ ବିଜୁ ବାବୁଙ୍କ ଗାଡ଼ି? ବିଜୁ ବାବୁ ବିଏମିତ୍ଵ ପାଖରେ ମୁଁ ଥିଲି, ଆଉ ବିଜୁ ବାବୁ ମୋତେ ଡାକିକି ନେଲେ, କହିଲେ ତୁ ଆସେ ମୋ ପାଖରେ ରହିବୁ। ମୁଁ 70ରୁ 85 86 ମସିହା ପର୍ଯ୍ୟନ୍ତ ରହିଲି ସେଠି ଦିଲ୍ଲୀ। ତାଙ୍କ ଦେହ ଖରାପ ହେଲା, ଚାଲିଗଲେ, ଆଉ ଫେରିଲେନି। ମୋତେ ବହୁତ ଆଶ୍ୱାସନା ଦେଇଥିଲେ, ବହୁତ ଜାଗା ତାଙ୍କ ସକାଶେ ମୁଁ ଟେକା ମାଡ଼ ଫଟକା ଖାଇଥିଲି। ତେବେ ସେ ମୋତେ ବହୁତ ଆଶ୍ୱାସନା ଦେଇଥିଲେ, ତୋ କଥା ମୁଁ ବୁଝିବି, କିନ୍ତୁ ଯାଇକି ଦିଲ୍ଲୀ ରହିଗଲେ। ମୁଁ ବହୁତ ଥର ଯାଇକି ଫେରି ଆଇଛି, ଶ୍ରୀକାନ୍ତ ଜେନା କଲି, ସେ ଆଉ ଆସିନାହାନ୍ତି, ସବୁ ଚାଲିଗଲେ ଉପରକୁ। ବହୁତ ମନ ଦୁଃଖରେ ଘରେ ପଡ଼ିଛି, ଆଉ କ'ଣ କହିବି। ଖଣ୍ଡେ ଟ୍ରକ୍ ଚଳୁଛି, ଭଙ୍ଗା ଟ୍ରକ୍, ସେ ଟ୍ରକ୍ ଖଣ୍ଡ ସେ ବି ବନ୍ଦ ହୋଇଗଲା। ତେଣୁ ମୁଁ ଏ ଘରେ ନିରୁପା, ଜମିବାଡ଼ି କିଛି ନାହିଁ, ଟଙ୍କା 30 ଚାଉଳ 300 ଆମେ ବୁଢ଼ା ମଉସା। ଯଦି କହିବା ଆପଣଙ୍କୁ ସରକାରୀ ସହାୟତା, ମାନେ ଘର କଥା କହିବା, ଚାଉଳ ଯାହାକି ସରକାର ନିୟମ ରହିଛି ଆପଣଙ୍କୁ ମିଳିଛି, କିନ୍ତୁ ଆପଣ ବର୍ତ୍ତମାନ ଆମେ ଯେଉଁ ଅବସ୍ଥା ଦେଖୁଛୁ ଭଙ୍ଗା ଘରେ ରହିଛନ୍ତି, ଯାହାକି ଆପଣଙ୍କ ଏକମାତ୍ର ପୁଅ ଜଣେ ଶ୍ରମିକ ଭାବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଛି, ଯେ ଆପଣ ଯେତେବେଳେ ବିଜୁ ବାବୁଙ୍କ ପାଖରେ ଥିଲେ ଜଣେ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଚାଳକ ଥିଲେ, ଆଉ କେବେ ବିଜୁ ବାବୁ ଆପଣଙ୍କୁ କହିନାହାନ୍ତି ରାଜନୀତିକୁ ଆସ କି କ'ଣ କରିବା ବୃନ୍ଦାବନ, କେବେ ପଚାରିନାହାନ୍ତି? ମୋତେ ବହୁତ ଥର କହିଛନ୍ତି, ତୋ କଥା ମୁଁ ବୁଝିବି। ଲକ୍ଷ୍ମଣ ତ ଏମ୍ ପି ଦୈତାରୀ ଭାଇ ଯେତେବେଳେ ଖଲିକୋଟ ରାଣୀ ମୋତେ ପଚାରିଲେ, କହିଲେ ବୃନ୍ଦାବନ ତୋ କଥା ଆମେ ବୁଝିବୁ, ବ୍ୟସ୍ତ ନୁହେଁ, ତୁ ବାହାତର ହୋଇନଥିଲି, ତେବେ କୌଣସି ଲୋଭ ଶକ୍ତି ମୋର ନଥିଲା, ମା ଗୋଟେ କହିକି କ'ଣ କୋଠାବାଡ଼ି କହିବି, ସେମିତି ତା ମନ ମୋତେ କିଛି ନଥିଲା। ତାପରେ ମୁଁ ସେଠୁ ଘରକୁ, ମୋତେ 10,000 ଦେଇଥିଲେ, ମୁଁ ଆସିକି ବାହାତୁଳା ହୋଇଥିଲି। ବାହାତୁଳା ହୁଣ୍ଡା ବାବୁ, ଆମର ଭବାନୀ ବାବୁ ଥିଲେ ମ୍ୟାନେଜର, ସେଇ ମୋତେ ଦେଇଥିଲେ ପଇସା ଦିଥେରେ 10,000। ସେଇ ପଇସାରେ ମୁଁ ଆସି ବାହାତୁଳା ହୋଇଥିଲି, ବାହାତୁଳା ହୋଇକି ସେ ତ ଆଉ ଫେରିଲେନି। ଏମିତି ଦୁଃଖ ଦିନ କାଟୁଛି, ଆଉ ମୁଁ ଖାଲି ଗୋଟିଏ ଅନୁରୋଧ ନବନୀ ବାବୁଙ୍କୁ, ଗୋଟେ ପେନ୍ସିଲ୍ ସିଷ୍ଟମ୍ କରନ୍ତୁ, ବା ଏ ଭଙ୍ଗା ଘର ଖଣ୍ଡ କୁ ସଜାଣନ୍ତୁ, ମୋ ପୁଅ ବୋହୁ ଆସିକି ପୁଣି ଫେରି ଆସନ୍ତୁ। ମଉସା, ଯଦି କହିବା ବିଜୁ ବାବୁଙ୍କ ନାଁରେ ଯେଉଁ ଦଳ ଗଢ଼ା ହେଲା ବିଜୁ ଜନତା ଦଳ, ଯାହାକି ତାଙ୍କର ସୁପୁତ୍ର ଏବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେ ଆପଣ ତାଙ୍କୁ କ'ଣ ନିବେଦନ କରିବେ ଆଉ କ'ଣ କହିବେ? ନିବେଦନ ଆମ ନବୀନ ବାବୁ, ସତ ଧନ୍ୟବାଦ ଭାରତ, ସତ ଧନ୍ୟବାଦ। ଓ ଭାରତ ବର୍ଷରେ ନାଁ ରଖିଛନ୍ତି ସେମାନେ, ନବୀନ ବାବୁ ବୋଲି ଭାରତ ବର୍ଷରେ ନାଁ ଅଛି। ଗୋଟିଏ ଅନୁରୋଧ, ମୋ ପେନ୍ସିଲ୍ଟି କରିଦିଅନ୍ତୁ, ମୋ ଭଙ୍ଗା ଘର ଖଣ୍ଡ ଯୋଡ଼ି ଦିଅନ୍ତୁ, ଏତିକି ଅନୁରୋଧ ତାଙ୍କୁ, ଆଉ କିଛି ନାହିଁ। ଏ ବହୁତ ଅସୁବିଧାରେ ଚଳୁଛି, ଆକୁ ତାକୁ 5-10 ମାଗିକି 30 କ'ଣ ଦିନ ମଜୁରିଆ ଭଳିଆ ହେବ, ଆଉ ବର୍ଷ ନାହିଁ 76 କ'ଣ କରିପାରିବି ମୁଁ। ତେଣୁ ସେ ଭଗବାନଙ୍କୁ, ତାଙ୍କୁ ନବୀନ ବାବୁଙ୍କୁ ଗୋଟିଏ ଅନୁରୋଧ, ମୋ ପେନ୍ସିଲ୍ ଟିକେ ଭଙ୍ଗା ଘର ଖଣ୍ଡ ସଜାଡ଼ି ଦିଅନ୍ତୁ। ମଉସା, ଯଦି କହିବା ଯେଉଁ ବିଜୁ ବାବୁଙ୍କର ଆପଣ ଗାଡ଼ି ଡ୍ରାଇଭର ଥିଲେ, ଗାଡ଼ି ଚଳେଇ କେଉଁ କେଉଁ ଜାଗାକୁ ସବୁ ବିଜୁ ବାବୁଙ୍କୁ ନେଇକି ଯାଉଥିଲେ? ଯାଇକି ବ୍ରହ୍ମପୁର ଫରମପୁର ଯାଇକି, ଏ ଭଗବାନ ଭଗବତପୁର ବହୁତ ଥର ଯାଇଛି, ଆମ ଏପଟକୁ ବି ଯାଇଛି ଯୋଗେଶ୍ୱର ରାଉତ, ଦୀନବନ୍ଧୁ ସାହୁ, ଦୀନବନ୍ଧୁ ସାହୁକୁ ଯେତେବେଳେ ଇଲେକ୍ସନ୍ ଥିଲେ, ତେଣୁ ବହୁତ ଥର ଯାଇଛି। ସେ ବହୁତ ଭଲ ପାଆନ୍ତି ମୋତେ, ଯେଉଁଠି କିଏ କେଉଁଠି ହାରିଯାଏ ମୋତେ ପଠାନ୍ତି, ହେ ବୃନ୍ଦାବନ ଯା ଟିକେ ଥିଲା, କ'ଣ ଝଗଡ଼ା କରୁଛନ୍ତି, ବହୁତ ଥର ଯାଇଛି, ମୋତେ ଭାରି ଭଲ ପାଆନ୍ତି। ନବୀନ ବାବୁ ନା, ନବୀନ ବାବୁ ଏତେ ଆମର ପରିଚୟ ନାହିଁ, ନବୀନ ବାବୁ ସାଙ୍ଗେ ଆମର ପରିଚୟ ନାହିଁ, ସିଏ ପରିଚୟ ଅଛନ୍ତି, ଯଦି କହ ସେ ରିକ୍ସ ପୁଣି ନେଇନାହାନ୍ତି ମୋ ପ୍ରତି, ତେବେ ଯାହା ହଉ ଦୟାକରି ତାଙ୍କ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେତେବେଳେ ଅଛନ୍ତି, ଯୋଡ଼ିଏ ଭତ୍ତା କରିଛନ୍ତି, ମାନିବାକୁ ପଡ଼ିବ, ଚାଉଳ ଘଣ୍ଟା ମିଳୁଛି, ସେତିକି ଆଉ। ଯଦି କହିବା ଯେଉଁମାନେ ବିଜୁ ବାବୁଙ୍କ ପାଖରେ ଥିଲେ ସମସ୍ତେ ରାଜନୀତିକୁ ଆସିଲେ, ଯେ ଆପଣଙ୍କୁ କେବେ ବିଜୁ ବାବୁ କହିନାହାନ୍ତି ବୃନ୍ଦାବନ ରାଜନୀତିକୁ ଆସ କ'ଣ କର? କ'ଣ ଦେଖିବି, ଏଇ ତ ଆଜିକାଲି ତ ରାଜନୀତି ନାହିଁ ଆଜ୍ଞା, ସେତେବେଳେ ବିଜୁ ପଟ୍ଟନାୟକ ପାଖରେ ରାଜନୀତି ଥିଲା, ସେ କଥା କହିକି ଲୋକଙ୍କୁ ପାଣି ଖୁସି କରିଦେଉଥିଲେ, ଆଜିକାଲି ପଇସା ମାଡ଼, ତେଣୁ ଆମେ ରାଜନୀତି ପଇସାକୁ କେବେ ଚାହିଁଲୁନି, ସତ କଥା, ରାଜନୀତି ପଇସାକୁ ବିଲକୁଲ ଚାହିଁନୁ। ତେଣୁ ମୁଁ ହେଇ ଯୋଗୁଁ ଗୋଟିଏ ଅନୁରୋଧ ନବୀନ ବାବୁ କହୁଛି, ଯେ ମୋ କଥାଟା ଟିକେ ସେ ବୁଝନ୍ତୁ।
ବହୁତ ସମର୍ଥନ ବହୁତ ସମର୍ଥନ ବହୁତ ଦୁଃଖ ସାହାଯ୍ୟ କରୁଛନ୍ତି। ମୁଁ ଗାଁ ଲୋକ ଦୋକାନ ଫସାର ବଜାରଠୁ ଆରମ୍ଭ କରିକି ଯେତେବେଳେ ଅସୁବିଧା ପଡ଼ୁଛି ସେତେବେଳେ 5, 10, 50, 100 ମାଗୁଛି ଦେଉଛନ୍ତି। ମୁଁ ଚଳୁଛି କେଉଁ ତାକୁ ଆମ ଏଇ ଗାଁ ସକାଶେ ଚଳୁଛି। ମୋ ଗାଁ ଲୋକ ମୋ ମାଟିର ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ଏଇଟା ଧନ୍ୟବାଦ। ହଁ ଦେଖା ହୁଏ ବହୁତ ଲୋକ ମନ୍ତ୍ରୀ କିନ୍ତୁ କ'ଣ ହେବ ସେତେବେଳେ ଲୋକ ବର୍ତ୍ତମାନ ଲୋକ ଆକାଶ ପାତା ଫଳ। ହଁ ସେତେବେଳେ ଲୋକ ଥିଲେ ଗୋଟେ ଦେବତା ଭଳିଆ ଲୋକ ଆଉ ଆଜିକାଲି ଏସବୁ ନାହିଁ କୁଟନୀତି ଚାଲିଛି। ହଁ ଏଇ ଆଜିକାଲି ରାଜନୀତି ନୁହଁ କୁଟନୀତି ବହୁତ ଖାଇଛି ବହୁତ ଖାଲିକୋଟ ରାଡ଼ି ଓଆସରେ ଖାଇଛି ଯୁଜୁଶ୍ରୀ ମହାପାତ୍ର ଭୋଜି ଦେଇଥିଲା ହେଟେ ବି ଖାଇଛୁ। ହଁ ସେଠି ନୋଳିଆ ସାହି ଗଞ୍ଜା ହୁମାରେ ହେଟେ ବସିଥିଲି ମୁଁ ବି ଖାଇଛି ଲାଷ୍ଟ ସାଙ୍ଗରେ। ହଁ ସେ ଖାଇ ବସିଥିଲେ ମୁଁ ଲାଷ୍ଟକୁ ଖାଇ ବସିଥିଲି ଆଉ ମୋ ଡ୍ରାଇଭର ବାପା କ'ଣ ବୁଝିପାରିଲେ କି ବିଜୁ ବାବୁଙ୍କର ଯେତେବେଳେ ଦେହାନ୍ତ ହେଲା କେତେ ଦିନ ପୂର୍ବରୁ ଆପଣ ଦେଖିଥିଲେ? ସେଇଦିନ ଘରୁ ପଳାଇ ଆସିଲି ଯେଉଁଦିନ ବୁଢ଼ା ଗଲା ଦିଲ୍ଲୀ ସେଇଦିନ ମୁଁ ଶୁଣିଲି। ମୁଁ ଯେତେବେଳେ ଘର ଭିତରକୁ ପ୍ରବେଶ କରିବାକୁ ଚାହିଁଲି ମୋତେ ଶ୍ରୀକାନ୍ତ ଜେନା ଛାଡ଼ିଲେନି କହିଲେ ବୁଢ଼ା ଦେହ ଭଲ ନାହିଁ ସେ ବର୍ତ୍ତମାନ ପ୍ଲେନ୍ରେ ଯିବେ ଦିଲ୍ଲୀ ତୁ ବିଲକୁଲ ଯାଆନା ବୃନ୍ଦାବନ। ମୁଁ ତ ଫେରି ଆଣିଲି ସେଦିନ ମନ ଦୁଃଖ ହେଲା ମୁଁ କହିଲି ପଦେ କହିକି ଯାଇଥାନ୍ତି ହେଲାନି ସେ ପଡ଼ିଲେ ଦିଲ୍ଲୀ ଏହା ରହିଗଲେ ଆଉ ଆସିଲେନି। ନବୀନବାବୁ ଗୋଟିଏ ଅନୁରୋଧ ଏ ବୁଢ଼ା ବୟସରେ ତୋ ବୋପା ପାଖେ ତୁମ ବୋପା ପାଖେ ଥିଲି ବିଜୁ ପଟ୍ଟନାୟକ ଉତ୍କଳର ଗୌରବ ତା ଡ୍ରାଇଭରଟା ମୁଁ। ହଁ ମୁଁ ଭୋଗବାସରେ ଯଦି କ'ଣ ନ ରହୁଛି କୁଆଡ଼କୁ କିଛି ପାଉନି ଗୋଟେ ପେନ୍ସିଲ୍ ସିଷ୍ଟମ୍ ଏ ଭଙ୍ଗାଖଳ ଖଣ୍ଡ ଯୋଡ଼ିଦେ ଏତିକି ମୋ ଅନୁରୋଧ ନବୀନବାବୁ ପାଖକୁ। ବୃନ୍ଦାବନ ମହାରଣା ଯିଏକି ବିଜୁ ବାବୁଙ୍କର ଗୋଟେ ସମୟରେ ଥିଲେ ସାରଥି ଆଜି ସେଇ ବିଜୁ ବାବୁଙ୍କ ନାଁରେ ଦଳ ଗଢ଼ା ହେଇଥିବା ବିଜୁ ଜନତା ଦଳ ଯାହାକି ବିଜୁ ବାବୁଙ୍କ ପୁଅ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ମନେ ପଡ଼ିନାହିଁ ସେଇ ସାରଥି ବୃନ୍ଦାବନଙ୍କ କଥା। ଯାହାଫଳରେ ବୃନ୍ଦାବନ ଆଜି ହାତ ଯୋଡ଼ିଛନ୍ତି ନବୀନ ବାବୁଙ୍କୁ ନିବେଦନ କରିଛନ୍ତି ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ କାହିଁକି ନା ମୁଁ ବୟସ ଅପରାହ୍ନରେ। ତେବେ ଆଗାମୀ ଦିନରେ ତ ନିଶ୍ଚିନ୍ତ ଦେଖିବାକୁ ବାକି ରହିଲା ଏ ବିଜୁ ବାବୁଙ୍କ ସାରଥିକୁ ଆମ ପ୍ରଶାସନ ଏବଂ ଆମର ଯେଉଁ ରାଜ୍ୟ ସରକାର ରହିଛନ୍ତି କିଭଳି ଭାବେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆଠଗଡ଼ ତିଗିରିଆରୁ ସୁଶାନ୍ତ ସାହୁ ଅର୍ଗସ୍ ନ୍ୟୁଜ୍।